वेलकम टू ऑल समस्त को स्वागत जनाई आज सेल्फ मैनेजमेंट कोर्स टी स्टार्ट करुचे। आमर ये सब्जेक्ट टी रही टेन्थ क्लास रो टूरिज्म एंड हॉस्पिटलिटी रखि समस्त पिला मानको पाई निजुक्ति दक्षता दुईट पार्ट रही गोटे टूरिज्म एंड हॉस्पिटलिटी पर्यटन आतिथ्य आ गोटे पार्ट रही निजुक्ति दक्षता एम्प्लॉयबिलिटी स्किल तो एम्प्लॉयबिलिटी स्किल रो ये सेकेंड यूनिट सेल्फ मैनेजमेंट। ये सेल्फ मैनेजमेंट केवल आमर टूरिज्म एंड हॉस्पिटलिटी पिला दरकार ता नुहे ये समस्त वोकेशनल एजुकेशन रखि पिला दरकार केवल वोकेशनल एजुकेशन रखि पिला कहीं जेकोसी प्रफेसन जावाई चाहूबा पाई दरकार। सेल्फ मैनेजमेंट आम जी आम सेल्फ मैनेजमेंट न जाणी तो आम कौन क्षेत्र में भी डेवलपमेंट करनति सक्सेस पाई ना फास्ट आम जानवाक पड़ो ये सेल्फ मैनेजमेंट कौन ठीक अच्छे ताको ओडिया रे हमरो कह जाए चाप परिचालना ठीक अच्छे स्वयं परिचालना दक्षता भितर ये गोटे यूनिट जाऊँ तो कौन ना चाप हूँ दैनिक जीवन रास्तवता आम बहुत कम करुचे स्टूडेंट ये स्कूल को आसूची ता मुंडे विभिन्न प्रकार चाप को सब्जेक्ट पढ़वी कौटा आंसर लिखी कतरे स्कूल जी कौन कौन स्कूल प्रिपेरेसन रो तो डेफिनेटली मुंडे निश्चित भाव में चाप थाए सेम टीचर्स मानक भी चाप थाए कि कौ सब्जेक्ट मत पढ़ेबार अच्छे कौ सब्जेक्ट मत यहाँ क्यारि करो सब्जेक्ट आज पाला पढ़ेगा कौन टैक्स दबा तो डेफिनेटली टीचर मैंने भी करती गोटे लेसन प्लान तो ये सब रही थाए कि ये चाप शब्द टी कौन ना पदार्थ विज्ञान प्रथम व्यवहार होता जहाँ भारी भाव बहन करकृति को प्रतिरोध करने मनुष्यकृत संरचना को किपरी तैयारी करा आवश्यक ता विश्लेषण करने को कहुए पदार्थ विज्ञान आचरण विज्ञान को परिवर्तन करवा चाप शब्दर व्यवहार बदली गला कौन ना ये चाप शब्दर अव्यवहार बर्तन बदली जाइए कौन से साइंटिफिकली से कहते हैं कि मैंने कौ पदार्थ पर चाप रही तो आम जो पढ़ा से विषय मुझे कहूँ कौन ना चाप कौन ना एक वस्तु व्यवहृत बलर परिमाण को सूचित करे एवं यह वास्तव में जीवन में मनुष्य सहित बल प्रयोग करुवा केतेक विषय सहित जड़ित चाप जमी गोटे विषय उपर गोटे वस्तु उपर प्रयोग कराई थाए हाँ से उठेबापाई तलू दाबी देवाई सेमती मनुष गोटे ह्यूमान बीइंग्स सेमती चाप रही थाए विभिन्न प्रकार बल प्रयोग होता है कौन ना केतेक विषय सहित से जड़ित थाए मनुष मन जो चाप थाए चाप परिचालन कौशल प्रयोग कौन ना अप्लाई स्ट्रेस मैनेजमेंट टेक्निक केमती आम करवा पे देखिपार जो चित्रटा देखिए देख कौन दे फ्रेंडली सोशल नेटवर्क्स सेल्फ इनिशिएशंस तापर रही एक्सरसाइज मेडिटेशंस टाइम मैनेजमेंट स्लीप हैबिट आ गोटे कौन ना हेल्दी फूड्स आ गोटे कौन रही रिड्यूस द नॉइज ठीक अच्छे यहीटा रही ये सब कुछ आमको चाप परिचालना करने स्ट्रेस को कमी मैनेजमेंट करवा तार सब टेक्निक चाप परिचालना करार क्षमता प्रकृति एक गुरुत्वपूर्ण प्रसंग जितेबले व्यक्ति मैंने साजंती से नियमित भाव से जीवन अवस्था परिस्थिति एवं चाप को परिचालना करती जहाँ से भावप्रवण एवं शारीरिक भाव ब्रत करें अगणित लोकंर अनुभव रही अनुभव कर उच्च स्तर चापर मुकबिलाई से बहुत कम संबल अच्छे चाप सृष्टि करस्थिति स्ट्रेस कहुए ये चाप सृष्टि कर स्ट्रेस मत बहुत स्ट्रेस लगुच मानने कौन विकृत मानसिक भाव में हो आम शारीरिक भाव में हो आम बहुत स्ट्रेस अनुभव करुचे तो से स्ट्रेस को आम केमती मैनेजमेंट करवा कौन कौन करवा दरकार फास्ट ये चित्र देखे ये चित्र देख बुक्स तो बहुत किसी लिखी है कि तर बुक्स बहुत किसी लिखी तार डेफिनेशन भी लिखी फास्ट मुझे कह चाहे आम फास्ट थीम टाक बुझा एक्चुअली यार कौन ना मिनिंगटा रही तो यार मुख्य विषय वस्तुटा कौन बा यार देर मानने मेन जो सारांशटा को बुझीदा तो सहीटा को बुझे जेकोसी क्वेश्चन आसो आम परीक्षा लिखिपर फास्ट आम बुझा दरकार
ଏଇ ଯେଉଁ ସ୍ଟ୍ରେସ୍ ମ୍ୟାନେଜମେଣ୍ଟ ଆମେ ୟାର ମିନିଂଟା କ'ଣ, ବାହ୍ୟ ଜଗତରୁ ଅସୁବିଧା ଉତ୍ତେଜନାକୁ ଆମର ଭାବପ୍ରବଣ ଏବଂ ଶାରୀରିକ ପ୍ରକ୍ରିୟାକୁ ଚାପ କୁହାଯାଏ। ବାହ୍ୟ ଜଗତରୁ ଆସୁଥିବା ଉତ୍ତେଜନାକୁ, ବାହ୍ୟ ଜଗତରୁ ମାନେ ଆମେ ନିଜେ ଗୋଟେ ଏନ୍ଭାୟରମେଣ୍ଟରେ ଆମେ ଗୋଟେ ରହିଲେ, ବାହ୍ୟ ଜଗତରୁ ଆମର ଭାବପ୍ରବଣ ଓ ଶାରୀରିକ ପ୍ରତିକ୍ରିୟାକୁ ହଁ ଚାପ ଆସୁଥିବା ଚାପ କୁହାଯାଏ। କିଛି ଗୋଟେ ବାହାରୁ ମାନେ କିଛି ଗୋଟେ ଆମକୁ ଗୋଟେ କହିଦେଲା, ସେଇଟା ଆମ ଉପରେ ଚାପ ପଡ଼ିଲା। କିଛି ଗୋଟେ ଆମକୁ ଗୋଟେ ଟ୍ୟାକ୍ସ ଦିଆହେଲା, ସେ ଟ୍ୟାକ୍ସଟା ଆମର ସେଇଟା ଗୋଟେ ଚାପ ହେଲା। ତ ସେଇଟାକୁ ଆମେ କେମିତି ପରିଚାଳନା କରିବା ଦେଖିବା। ତ ସେଇଟା କ'ଣ ନା, ଚାପ ସୃଷ୍ଟି କରୁଥିବା ପରିସ୍ଥିତିକୁ ଷ୍ଟ୍ରେସ୍ ତ କୁହାଯାଏ, ମୁଁ ନା ଆଉ ଟିକେ ପୂର୍ବରୁ ଯେଉଁ କହିଲି। ଆଚ୍ଛା, ଏଥିପାଇଁ ଆମକୁ କିଛି ସକାରାତ୍ମକ ପରିସ୍ଥିତି କ୍ରିଏଟ୍ କରିବାକୁ ପଡ଼ିବ, ଯାହାକି ଜଣେ ବ୍ୟକ୍ତିକୁ ଚାପଗ୍ରସ୍ତ କରିପାରିବ ନାହିଁ। କ'ଣ ନା, ଏକ ନୂତନ ଚାକିରି ଆରମ୍ଭ କରିବା, ବିବାହ କରିବା, ସନ୍ତାନ ପ୍ରତି ଇତ୍ୟାଦି, ଏସବୁ ଆମର ଗୋଟେ ଗୋଟେ କ'ଣ ମାନସିକ ଚାପ। କିନ୍ତୁ ଗୋଟେ ଭଲ ଜବ୍ କରିବା, ଗୋଟେ ଭଲ ମ୍ୟାରେଜ୍ ହେବ, ଗୋଟେ ଏସବୁ ଆମର କ'ଣ ମାନସିକ ଚାପ। ତ ଏଇ ଜିନିଷଟାକୁ ଆମେ ବର୍ତ୍ତମାନ ମାଇଣ୍ଡରେ ରଖିବା ନାହିଁ। ଆଚ୍ଛା, ଏ ଯେଉଁ ଚାପ ପରିଚାଳନାର ଗୁରୁତ୍ୱ କ'ଣ? ଆଚ୍ଛା, ଆମେ ଯଦି କୌଣସି ଗୋଟେ କାମ କରିବାକୁ ଯାଉଛେ, ହଁ, ଷ୍ଟପ୍ ଷ୍ଟ୍ରେସିଂ ଷ୍ଟାର୍ଟ ଲିଭିଂ। ଆମେ ଫାଷ୍ଟ ଚାପ ମୁକ୍ତ, ଆମେ ଯଦି ଏକ୍ଜାମ୍ ହଲ୍କୁ ଗୋଟେ ଯାଉଛେ, ଆମକୁ ଫାଷ୍ଟ ଚାପ ମୁକ୍ତ ହୋଇ ଏକ୍ଜାମ୍ ଦେବାକୁ ଯିବାକୁ ପଡ଼ିବ। ଆମେ ଯଦି ଚାପରେ ରହିବା ତ ଏକ୍ଜାମ୍ରେ ଭଲ ଲେଖିପାରିବା ନାହିଁ। ଏବେ ଯଦି ଆମେ କ୍ଲାସ୍ଟା ଶୁଣୁଥିବା ତ ନିହାତି ଭାବରେ ଆଟେନସନ୍ ଦେଇକି ଶୁଣିବାକୁ ପଡ଼ିବ। ଆମେ ଯଦି ଆଟେନସନ୍ ନ ଦେବା, ଭଲସେ ନ ଶୁଣିବା, ତ ଆମର କ'ଣ, ତା'ମାନେ ଆମ ପାଖରେ ମାନସିକ କିମ୍ବା ଶାରୀରିକ ଭାବରେ କିଛି ଚାପ ରହିଛି, ଯେଉଁଥିପାଇଁ କି ଆମେ ଏଥିପ୍ରତି କିଛି ଆଟେନସନ୍ ଦେଇପାରୁନାହିଁ। ଆଚ୍ଛା, ଏଇ ଯେଉଁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟକୁ ମୁଁ କହିଲି, ଯୋଗ, ମେଡିଟେସନ୍ସ, ଏଗୁଡ଼ା ସବୁ କରିବାକୁ ପଡ଼ିବ। ତ ସେଇଟାକୁ ଆମେ କ'ଣ କ'ଣ ନା, ଆପଣଙ୍କ ଜୀବନରେ ଚାପ ଉତ୍ସଗୁଡ଼ିକୁ ଚିହ୍ନଟ କରନ୍ତୁ। ଫାଷ୍ଟ ଆମେ ଭାବିବା କେଉଁ ପ୍ରକାର ଚାପ ଆମ ମନ ଭିତରେ ରହୁଛି। ତ ଷ୍ଟ୍ରେସ୍ ରହୁଛି ନା ମାନସିକ ଚାପ ଆମ ମନ ଭିତରେ ରହୁଛି। ତ ଯେତେବେଳେ ଆମେ ଅଫିସ୍କୁ ଯାଉଛେ କିମ୍ବା ଯେତେବେଳେ ସ୍କୁଲକୁ ଯାଉଛେ, ତ ସେଇ ସେଇ ଜିନିଷଟା ଆମକୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତ ଆମେ ସେଇ ଜିନିଷଟାକୁ କେମିତି ଆମଠାରୁ ଦୂରେଇକି ରଖିବା, ଅନାବଶ୍ୟକ ଚାପରୁ ଦୂରେଇ ରୁହନ୍ତୁ। ଯେମିତିକି ଛୋଟ ଛୋଟ କଥା, ଯେମିତି ସାଙ୍ଗମାନଙ୍କ ସହିତ ଯଦି ବୁଲିଲେ କିମ୍ବା କୌଣସି ଗୋଟି ବହୁତ କିଛି କାମ କରିଦେଲେ ତୁମକୁ ଏଠି ଷ୍ଟ୍ରେସ୍ ଲାଗେ, ତ ସେଇଟା କରିବା ଦରକାର ନାହିଁ। କିଛି କମ୍ କାମ ବି କରିବ, ସାଙ୍ଗମାନଙ୍କ ସହିତ ବେଶୀ ବୁଲାବୁଲି କରିବ ନାହିଁ, ଜଷ୍ଟ ଟିକେ ବୁଲିକି ପଳାଇ ଆସିବ। ଆଉ କ'ଣ ନା, ପରିସ୍ଥିତିକୁ ପରିବର୍ତ୍ତନ କରନ୍ତୁ। ଯଦି କୌଣସି ସିଚୁଏସନ୍ ଉପରେ ତୁମ ଉପରେ କିଛି ମାନସିକ ଚାପ ପଡ଼ୁଛି, ସେଇ ପରିସ୍ଥିତିରେ କେମିତି ଚେଞ୍ଜ ହୋଇପାରିବ ସେଥିପ୍ରତି ଟିକେ ଧ୍ୟାନ ଦେବ। ସେଇ ପରିସ୍ଥିତିକୁ କେମିତି ଆମକୁ ଟିକେ ଆମେ ଚେଞ୍ଜ କରିପାରିବା, ଆଉ ଟିକେ ମୋଡିଫାଏ କରିପାରିବା, ସେଥିପ୍ରତି ଟିକେ ଧ୍ୟାନ ଦେବା। ଏକ ସକାରାତ୍ମକ ମନୋଭାବ ବଜାୟ ରଖନ୍ତୁ ସବୁବେଳେ। ଆମେ ସବୁ ଜିନିଷରେ ସକାରାତ୍ମକ ମନୋଭାବ ରଖିବା। କିଛି ସାର୍ ଆମକୁ କହିଲେ, କିଛି ଦେଖିଦେବ ପିଲାମାନେ, ସାର୍ମାନେ କହିଲେ ବହୁତ ରାଗିଯାଆନ୍ତି କିମ୍ବା କୌଣସି ଟିକେ ମନ ଦୁଃଖ ହୁଏ, ତ ଏଇସବୁ ନାହିଁ, ଆମକୁ ଗୋଟେ ସକାରାତ୍ମକ ମନୋଭାବ ରଖିବାକୁ ପଡ଼ିବ କି ମୁଁ ଏଇ ଭୁଲଟା କଲି ବୋଲି ସାର୍ ମୋତେ ରାଗିଲେ, ଏଇ ଜିନିଷଟା ମୁଁ ଯଦି ନ କରିବି ସାର୍ ମୋତେ ରାଗିବେନି, ମୋତେ ବହୁତ ଖୁସି ହେବେ। ଆଚ୍ଛା, ସାର୍ କ'ଣ ଚାହୁଁଛନ୍ତି ନା ତାଙ୍କର କ୍ୱେଶ୍ଚିନ୍ ଆନ୍ସର୍ କରିକି ଦେବାକୁ ଚାହୁଁଛନ୍ତି, କରିଦେବି। ତ ସାର୍ ଯେଉଁଟା ପଚାରୁଛନ୍ତି ମୁଁ କହିବାକୁ ଚେଷ୍ଟା କରିବି, ହୁଏତ ଆନ୍ସର୍ ଭୁଲ ହେଇପାରେ, ତ କହିବି ସାର୍ ତ ସେଥିପାଇଁ ରାଗିବେନି। ଏଇସବୁ କ'ଣ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ଏବେ କ'ଣ ଆମେ ଜାଣିବା, ତାପରେ କ'ଣ ନା, ଶାରୀରିକ ଚାପରୁ ମୁକ୍ତି କେମିତି ପାଇବା। ସବୁବେଳେ ଆମେ ଟିକେ କ'ଣ ଏଇଠି ଦେଖିପାରୁଛ ପିଲାମାନେ, ଏଇଠି ଦେଖ ଏକ୍ସରସାଇଜ୍ କରିବା ଦରକାର। କିଛି ପିଲା ଅଛନ୍ତି ଯେଉଁମାନେ କି ଏକ୍ସରସାଇଜ୍ କରନ୍ତି ଆମ ସ୍କୁଲ ଫିଲ୍ଡରେ, ମୁଁ ଦେଖେ ଆଉ ବହୁତ ଖୁସି ହୁଏ କି ହଁ ପିଲାମାନେ ଜାଣିଛନ୍ତି ନିଜର କେମିତି ଆମେ ମ୍ୟାନେଜମେଣ୍ଟ କରୁଛୁ, ନିଜକୁ ଆମେ ସେଲ୍ଫ ମ୍ୟାନେଜମେଣ୍ଟ କେମିତି କରିପାରିବା। ଠିକ୍ ଅଛି, ଏକ୍ସରସାଇଜ୍ କରିବା ଦରକାର। ତାପରେ କ'ଣ ନା, ଲିସନ୍ ଟୁ ମ୍ୟୁଜିକ୍। ଛୋଟ ଛୋଟ ତମେ ତ ବହୁତ ଛୋଟ ପିଲା, ଏବେ ସମସ୍ତଙ୍କ ପାଖରେ ମୋବାଇଲ୍ ହେଇଗଲାଣି, ଜଷ୍ଟ ଟିକେ ଟିକେ ଲିସନ୍ ବି ମ୍ୟୁଜିକ୍ ବି ଟିକେ ଲିସନ୍ ଲିସନ୍ ମାନେ ଶୁଣିପାରିବ ମେଡିଟେସନ୍ ସମୟରେ, ଖେଳିବା ଦରକାର। ଠିକ୍ ଅଛି, ତ ଏଇଠି ଦେଖ ବର୍ତ୍ତମାନ କ'ଣ ନା, ହସିବା ଦରକାର, ସକାରାତ୍ମକ ଚିନ୍ତାଧାରା ରଖିବା ଦରକାର, ଗଭୀର ବିଶ୍ୱାସ ରଖିବା ଦରକାର। ପାଠ ପଢ଼ୁଛୁ ତ ନିଶ୍ଚିତ ଭାବରେ ମୁଁ ସକ୍ସେସ୍ ହେବି, ଆଉ ମୁଁ ପାଠ ପଢ଼ୁଛି ମାନେ ସକ୍ସେସ୍ ହେବି। ହଁ, ମୋତେ କ୍ୱେଶ୍ଚିନ୍ ଆସିବ, ମୋତେ ଆଜି ସାର୍ ନିଶ୍ଚିତ ଭାବରେ ମୋତେ କିଛି ମାନେ କ'ଣ ତାରିଫ କରିବେ, ହଁ ମୁଁ ଏଇଟା ପଢ଼ିଛି ସାର୍ ମୋତେ ପଚାରିଲେ ମୁଁ ଠିକ୍ସେ କହିପାରିବି, ଏସବୁ ବିଶ୍ୱାସ ରହିବା ଦରକାର। ଆଉ ଗୋଟେ ହେଉଛି, ଆଉ ଗୋଟେ କ'ଣ ନା, ପ୍ରସାରଣ କେମିତି ଆମେ ତାକୁ ଷ୍ଟ୍ରେସ୍ କରିବା, ତ ସେଇଟା ଆମ ପାଖରେ ରହିବା ଦରକାର। ପ୍ରଗତିଶୀଳ ମାଂସପେଶୀ ଆରାମ, ଆମେ ଯେଉଁ ଟିକେ ଏକ୍ସରସାଇଜ୍ ଫିଜିକାଲ୍ ସେଇଟା ବି କରିବା, ବ୍ୟାୟାମ କରିବା, ସୁସ୍ଥ ଖାଦ୍ୟ ବି ଖାଇବା ଦରକାର। ଶାରୀରିକ ବ୍ୟାୟାମ କ'ଣ ନା, ଫିଜିକାଲ୍ ଏକ୍ସରସାଇଜ୍, ତମେମାନେ ତ ବହୁତ ଭଲ ଭାବରେ ଜାଣିଛ ଶାରୀରିକ ବ୍ୟାୟାମ କ'ଣ ନା, ଏହାଦ୍ୱାରା ଆମର କ'ଣ ନା, ବଡ଼ିର ମୁଭମେଣ୍ଟ ହୋଇଥାଏ, ଆମର ବଡ଼ିକୁ କ'ଣ କିଛି ବଡ଼ି ଆମର କାମରେ ଏନ୍ଗେଜ୍ ହୋଇଥାଏ, ଯେଉଁଟିକି ଆମକୁ ବହୁତ ଫ୍ରି ଲାଗିଥାଏ। ହଁ, ବ୍ୟାୟାମ ଓ ଅନ୍ୟାନ୍ୟ ଶାରୀରିକ କାର୍ଯ୍ୟକଳାପ ଦ୍ୱାରା କ'ଣ ନା, ଏଣ୍ଡୋସ୍ପିନ୍ ଉତ୍ପାଦନ କରେ ବା ମସ୍ତିଷ୍କରେ ରାସାୟନିକ ପଦାର୍ଥ ଯାହା ପ୍ରାକୃତିକ ଯନ୍ତ୍ରଣାଦାୟକ ଭାବରେ କାର୍ଯ୍ୟ କରେ ଏବଂ
ଶୋଇବାର କ୍ଷମତାକୁ ମଧ୍ୟ ଉନ୍ନତ କରିଥାଏ, ଯାହା ପରବର୍ତ୍ତୀ ସମୟରେ ଚାପରୁ ହ୍ରାସ କରିଥାଏ। 5 ମିନିଟ୍ ଏରୋବିକ୍ ବ୍ୟାୟାମ ମଧ୍ୟ ଚିନ୍ତା ବିରୋଧୀ ପ୍ରଭାବକୁ ଉତ୍ସାହିତ କରିଥାଏ। ଆମେ ଯଦି କିଛି ବ୍ୟାୟାମ କରୁଛେ ତ ନିଶ୍ଚିତ ଭାବରେ ଆମର ସେହି ସମୟରେ କୌଣସି ଚିନ୍ତା ରହିବ ନାହିଁ, ହେଲା କି? ଆମେ ଯଦି କିଛି ରନିଙ୍ଗ କରୁଛେ, କିଛି ବ୍ୟାୟାମ କରୁଛେ, ସେ ସମୟରେ ଅଲଗା କିଛି ଚିନ୍ତା ରହିବ ନାହିଁ, ଆମମାନଙ୍କୁ ଟିକେ ଫ୍ରି ଲାଗିବ। ଆଉ ମାନେ ରାତିରେ ବେଡ଼୍କୁ ଯାଉ ଯାଉ ହିଁ ନିଦ ଆସିବ, ନିଜେ ଆସିଯିବ। ଆଉ ଯୋଗ କ'ଣ, ଯେଉଁଟା କୁହନ୍ତି ଆମର ଯୋଗ କ'ଣ ନା, ଯୋଗ ହେଉଛି ଏକ ମନ ଶରୀର ଅଭ୍ୟାସ ଯାହା ଶାରୀରିକ ସ୍ଥିତି ନିୟନ୍ତ୍ରିତ ଏବଂ ଧ୍ୟାନ କିମ୍ବା ଆରାମକୁ ଏକତ୍ର କରିଥାଏ। ଯୋଗ ଚାପ ହ୍ରାସ କରିବାରେ, ରକ୍ତଚାପ କାମ କମ୍ କରିବାରେ ଏବଂ କ'ଣ ନା ହୃତସ୍ପନ୍ଦନକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ସେମିତି ମେଡ଼ିଟେସନ୍ ବି ଅଛି, କ'ଣ ନା ଧ୍ୟାନ ଏକ ସରଳ କୌଶଳ ଯାହାକି ଯଦି ପ୍ରତିଦିନ 10 ମିନିଟ୍ ପର୍ଯ୍ୟନ୍ତ ଅଭ୍ୟାସ କରାଯାଏ ତେବେ ଆପଣଙ୍କୁ ଚାପ ନିୟନ୍ତ୍ରଣ କରିପାରେ, ହେଲା ଆପଣଙ୍କୁ। ଯଦି ଆମେ କିଛି ମେଡ଼ିଟେସନ୍ କରୁଛେ, ମୁଁ ବି ଟିକେ କରେ ମେଡ଼ିଟେସନ୍, ବଟ୍ ଏତେ ଭଲସେ କରେ ନାହିଁ, କିନ୍ତୁ ତୁମେ ନିଶ୍ଚିତ ଭାବରେ କରିବ, ଆଉ ମୁଁ ବି କରିବା ଦରକାର, ମୁଁ ବି କରୁଛି ବଟ୍ ଏତେ ଭଲସେ କରୁନି, କିନ୍ତୁ ସମସ୍ତେ କରିବା ଦରକାର, ଠିକ୍ ଅଛି। ମେଡ଼ିଟେସନ୍ ଯଦି 10 ମିନିଟ୍ସ ଲେଖା କରିବ ତ ଏଇ ଯେଉଁ ରକ୍ତଚାପ ଆମର ଟିକେ କମେଇଦେବ, ହେଲା କି, ଚିନ୍ତା ହ୍ରାସ କରିବ, ଏସବୁ ମୁଁ ଜାଣିଛି। ମୁଁ ଯେତେବେଳେ +3 କରୁଥିଲି ସେ ସମୟରେ ମୁଁ ମେଡ଼ିଟେସନ୍ କରେ, ଆଉ ବହୁତ ବଢ଼ିଆ ଲାଗେ। ଆମର ସେ କଲେଜରୁ ଫେରିଲା ବେଳେ ଇଭିନିଂରେ ମୁଁ ସଦାବେଳେ କରେ, ଆଉ ବହୁତ ଭଲ ଲାଗେ। ବିଭିନ୍ନ ପ୍ରକାର ଟେନସନ୍ କଲେଜରେ ଏ ଜିନିଷ ସେ ଜିନିଷ, ତ ଏସବୁ ଭାବନାରୁ ଆମକୁ ପୁରା ଦୂରେଇ ଦିଏ। ଯେତେବେଳେ ମେଡ଼ିଟେସନ୍ ହଲ୍ରେ ମୁଁ ବସେ ତ ମୋତେ ବହୁତ ବଢ଼ିଆ ଲାଗେ, ଆଉ ତୁମେମାନେ ବି ସେଇଟା କରିବ। ଆମ ପାଇଁ ଅଧିକ କ୍ଷମତା ହାସଲ କରିବାର ସାହାଯ୍ୟ କରିଥାଏ। ଧ୍ୟାନ ମଧ୍ୟ ହୃଦୟର ଚାପ କମାଇ ଶାରୀରିକ ସ୍ୱାସ୍ଥ୍ୟରେ ଉନ୍ନତି କରିଥାଏ। ଧ୍ୟାନ ମଧ୍ୟ ହୃଦୟର ଚାପକୁ କ'ଣ କରିଥାଏ, କମାଇଥାଏ, ଆଉ ଶାରୀରିକ କେମିତି ଉନ୍ନତି କରାଯିବ ସେ ମଧ୍ୟ ସେଥିପ୍ରତି ହୋଇଥାଏ, କାର୍ଯ୍ୟ କରିଥାଏ। ଆଚ୍ଛା, ଉପଭୋଗ ପରିବାର ଓ ସାଙ୍ଗମାନଙ୍କ ସହିତ ଛୁଟି ଦିନ, ନିଶ୍ଚିତ ଭାବରେ ଏଇ ତ ଆମର ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟିର ଗୋଟେ ପାର୍ଟରେ ଯାଉଛି, କେମିତି ଆମେ ସାଙ୍ଗମାନଙ୍କ ସହିତ ଟିକିଏ ମଜା ମସ୍ତି କରିବା, ଛୁଟି ଦିନ କାଟିବା, ହଁ ଏସବୁ ରହିଛି। କ'ଣ ନା ପରିବାର ଓ ସାଙ୍ଗମାନଙ୍କ ସହିତ ଛୁଟି ଦିନ କାଟିବା ଦ୍ୱାରା ଚାପ କମ୍ ହୋଇଥାଏ। ଛୁଟି ଆମକୁ ଯେତିକି କିଛି ଟାଇମ୍ ମିଳୁଛି, ଏମିତି ନାହିଁ ଯେ ଆମେ ପାଠପଢ଼ାକୁ ବନ୍ଦ କରିକି ସେଇଟା କରିବା, ନିହାତି ଭାବରେ ସେଇଟା ନ କରିବା ଉଚିତ। ଆମକୁ ଯଦି ଫ୍ରି ଟାଇମ୍ରେ କିଛି ସନ୍ଡେ ଅଛି କି କିଛି ଅଲଗା ଟାଇମ୍ ଅଛି, ତ ସେ ସମୟରେ ଆମେ ଯଦି କିଛି ସାଙ୍ଗମାନଙ୍କ ସହିତ ବୁଲୁଛେ ତ ଟିକିଏ ଟାଇମ୍ ସ୍ପେଣ୍ଡ କରୁଛେ, ତ ସେଇଟା ହେଉଛି କ'ଣ ଆମକୁ ଟିକିଏ ମାନସିକ ଚାପରୁ ମୁକ୍ତି ଦେବ, ଠିକ୍ ଅଛି, ସକାରାତ୍ମକ ଭାବନା ଆମ ମନ ଭିତରେ ଆଣିଦେବ। ତାପରେ ହେଉଛି କ'ଣ ନା ପ୍ରକୃତି ପଦଯାତ୍ରା, ସେମିତି ମାନେ ଟିକିଏ ନ୍ୟାଚୁରାଲ ସିନିକ ଭ୍ୟୁରେ ରହିବା, ଜଙ୍ଗଲ ସ୍ନାନ, ଗୋଟେ ଆମର ପ୍ରାକୃତିକ ମନୋବୃତ୍ତି, ସବୁଜମୟ କିମ୍ବା କେମିତି ଆମେମାନେ ଗୋଟେ ମାନେ ନେଚର ସହିତ ଟିକିଏ ଟାଇମ୍ ସ୍ପେଣ୍ଡ କରିବା, ଠିକ୍ ଅଛି, ସମସ୍ତଙ୍କୁ ନିହାତି ଭାବରେ ବହୁତ ଭଲ ଲାଗେ। କ'ଣ ନା ନେଚର ସହିତ ଟାଇମ୍ ସ୍ପେଣ୍ଡ କରିବାକୁ, ଏହାର ମାନେ ନୁହେଁ କି ଆମେ ନେଚର ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିବା ମାନେ ଆମ ସବୁତିକି ଟାଇମ୍ ସେଇଠି ଇଏ କରିଦେବା, ସେଇଟା ନାହିଁ, ଖେଳକୁଦ ମଜାମସ୍ତିରେ ସବୁତିକି ଟାଇମ୍ ନା, ସେଥିପାଇଁ ଆମକୁ ଗୋଟେ କ'ଣ ନା ପିରିୟଡ଼ ରଖିବାକୁ ପଡ଼ିବ, ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ସେଇ ଟାଇମ୍ ମ୍ୟାନେଜମେଣ୍ଟ କରିକି ହିଁ ଆମକୁ ଏସବୁ କରିବାକୁ ପଡ଼ିବ, ଠିକ୍ ଅଛି। ସକାରାତ୍ମକ ଭାବନା ମନ ଭିତରେ ରଖିବାକୁ ପଡ଼ିବ, ତା ମାନେ ନୁହେଁ ଯେ ଆମେ ଖେଳୁଛେ ମାନେ ପାଠକୁ ସବୁ ଭୁଲି ଯାଉଛେ, ଅନ୍ୟ ସବୁ କାମ ଭୁଲି ଯାଉଛେ, ନିଜର ଡ୍ୟୁଟି ରେସ୍ପନ୍ସିବିଲିଟିକୁ ଭୁଲି ଯାଉଛେ, ତ ସେଇଟା ନାହିଁ। ଆମକୁ ଏସବୁ କାମ କରିବା ସହିତ ଆମକୁ ସକାରାତ୍ମକ ଦୃଷ୍ଟି ପ୍ରତି ଧ୍ୟାନ ଦେବା ସହିତ, ସେଲ୍ଫ ମ୍ୟାନେଜମେଣ୍ଟ କରିବା ସହିତ ପାଠ ମଧ୍ୟ ପଢ଼ିବାକୁ ପଡ଼ିବ। ନିରପେକ୍ଷ ଭାବରେ କାର୍ଯ୍ୟ କରିବାର କ୍ଷମତା ପ୍ରଦର୍ଶନ, ଯେଉଁଟା ନା କହୁଥିଲି, ଡେମନଷ୍ଟ୍ରେଟ୍ ଦ ଆବିଲିଟି ଟୁ ୱାର୍କ ଇଣ୍ଡିପେଣ୍ଡେଣ୍ଟ, କ'ଣ ନା ମୁଁ ଏକୁଟିଆ କାମ କରେ, ଦଳଗତ କାର୍ଯ୍ୟର ସୁବିଧା ମୁଁ ବୁଝିପାରୁଛି, କିନ୍ତୁ ଏହା ମୋ ପାଇଁ ନୁହେଁ, ମୁଁ ଜଣେ ସ୍ୱାଧୀନ ବ୍ୟକ୍ତି, ଦଳର କର୍ମୀ ନୁହେଁ। ଯେମିତିକି କୌଣସି ଭାବରେ କାମ ତୁମକୁ ଦିଆଯାଇଛି କି କ'ଣ, ତୁମେ ଇଣ୍ଡିପେଣ୍ଡେଣ୍ଟ ଭାବରେ କରିବାକୁ ପଡ଼ିବ। ଯେତେବେଳେ କୌଣସି କ୍ଷେତ୍ରରେ ତୁମେ ଜବ୍ କରିବ, ତୁମେ ସେଇଟା ବହୁତ ଭଲ ଭାବରେ ବୁଝିପାରିବ। ଯେତେବେଳେ କୌଣସି କ'ଣ ମାନେ ତୁମର ଆଡ଼ମିନ୍ ତୁମକୁ କିଛି ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି ଦେଇଛନ୍ତି, ଆଉ ତୁମେ ସେଇଟା ଏକୁଟିଆ କରିବାକୁ ନିହାତି ଭାବରେ ଚେଷ୍ଟା କରିବା ଦରକାର, ଠିକ୍ ଅଛି। ଯଦି ଦଳଗତ ଭାବରେ ସେ କାର୍ଯ୍ୟଟି ହୋଇପାରିବ ବା କରିବା ପାଇଁ ସାର୍ କହୁଛନ୍ତି, ତ ସେ କାମଟା କରିବ। ଯଦି ତୁମକୁ ନିହାତି ଭାବରେ ଜଣକୁ ଦିଆଯାଇଛି କ'ଣ ଏଇ କାମ କରିବା ପାଇଁ, ତୁମେ ନିହାତି ଭାବରେ ଏକୁଟିଆ ବି କରିପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ଦେଖିବା ନିରପେକ୍ଷ ଭାବରେ କାର୍ଯ୍ୟ କରିବାର କ୍ଷମତାର ଗୁରୁତ୍ୱ। ଆମେ ଯଦି ନିରପେକ୍ଷ ଭାବରେ କାର୍ଯ୍ୟଟାକୁ କରିବା, ତାର ଗୁରୁତ୍ୱ କ'ଣ, ହଁ, ଦଳଗୁଡ଼ିକ ଭଲ ଫଳାଫଳ ସୃଷ୍ଟି କରନ୍ତି, ଗୋଷ୍ଠୀ ସଦସ୍ୟମାନେ ପରସ୍ପର ଦୁର୍ବଳତା ପାଇଁ କ୍ଷତିପୂରଣ ଦିଅନ୍ତି ଏବଂ ବ୍ୟାପକ ଦୃଷ୍ଟିକୋଣ ବାଣ୍ଟନ୍ତି। କାର୍ଯ୍ୟରେ ଦଳକର୍ତ୍ତ କାର୍ଯ୍ୟ ହେଉଛି ସାଂଗଠନିକ ଶକ୍ତି, କିନ୍ତୁ ଏହା ଏକମାତ୍ର ଉପାୟ ନୁହେଁ। ତଥାପି ଏକାକୀ କାମ କରିବାର ଅନେକ ସ୍ପଷ୍ଟ ଲାଭ ରହିଛି। ଉଭୟ ଶ୍ରମିକ ଓ ସେମାନେ ସେବା କରୁଥିବା ସଂସ୍ଥା ଗ୍ରାହକମାନଙ୍କ ପାଇଁ ଅନେକ ଲୋକଙ୍କ ନିଜର ମାଲିକ କିମ୍ବା ପରିଚାଳକ ହେବାର ସ୍ୱପ୍ନ ଦେଖନ୍ତି। ସେତେବେଳେ ସେମାନେ ସେମାନଙ୍କର କାର୍ଯ୍ୟକଳାପକୁ ଅନ୍ୟମାନଙ୍କୁ ଯଥାର୍ଥତା ଦେବାକୁ ପଡ଼ିବ ନାହିଁ, ସେତେବେଳେ ସେମାନେ ନିଜକୁ
सर्वश्रेष्ठ अनुभव करती तेरे तुम्हें एकाकी कम कर चाकरी खोजुच कि तुम्हें लक्ष्य कर कि तुम किसी सहकर्मी जिते बड़े तुम दल सामाजिक सर्कल धर को कौन ना स्कट करती से बड़े बहुत सुटिंग सबुठ खुशी एवं अधिक उपार्जन करते ये गोटे कहला मैंने किमी सेल्फ इंडिपेंडेंट हो पार से ठीक अच्छे जी गोटे दलगत भाव में कार्य करगानाइजेसन में जब करुच तो निश्चित भाव में कोर्डनेसन करके कार्य करवा दरकार ये गोटे सेल्फ इंटरप्रेनर हाँपी कह ठीक अच्छे तो आत्मसचेतनतार प्रकारभेद कौन आत्मसचेतनता देखा ना शक्ति विषय आत्मसचेतनता सेल्फ अवेयरनेस ऑफ योर स्ट्रेंथ दुर्बलता विषय आत्मसचेतनता अंधकार पार्श्व विषय आत्मसचेतनता भावप्रवणता विषय आत्मसचेतनता ये सब विषय आम टे आत्मसचेतन हो जा शक्ति आम कौन अच्छे कौन कर भावप्रवणता आम भितर रोना तो ये सब न रहा दरकार अंधकार पार्श्व विषय हाँ अंधकार पार्श्व विषय आत्मसचेतनता ये सब न रहा दरकार सेल्फ अवेयरनेस ऑफ योर स्ट्रेंथ कौन ना आमको फास्ट भाव पड़ो निहाती भाव में आम ये कार्यटा कर मोर स्ट्रेंथ रही कार्य करने मुझोगी ये सब कार्य मुझेपरि ये सब आम कौन ना सेल्फ मैनेजमेंट रे जामर स्ट्रेंथ रही हाँ ये कार्य मुझे निजी के विक भाव उचित नुहे और सब कार्य को इम्पोर्टेन्स देखिए करवा उचित सेल्फ अवेयरनेस ऑफ योर वीकनेस हाँ तुम जो समस्त किसी ना कि कौन वीकनेस रही था जेहेतु वीकनेस रही थाए तो आम से वीकनेसटा को किपर भाव सकारात्मक परिवर्तन करवा ठीक अच्छे जो मैंने तुम उपहार पर नुहे सत्य से गुरुत्वपूर्ण से मानकर दुर्बलता आविष्कार करवा आपण को क्यों प्रकार प्रकल्प को दूरे रखा आणवे साय साथी चयन करवे यह आपण को मार्गदर्शक कै तुम दुर्बलता आविष्कार करवा नम्रता सृष्टि कै जेहेतु तुम्हें आविष्कार कर तुम सहित तुम्हें सबकिना तुम्हें ईश्वर शक्ति आवश्यकता और अन्य लोकों पर तुम आवश्यकता स्वीकार कर तुम्हें निश्चित भाव में कौन क्षेत्र में कहीं ना कहीं दुर्बल रही दरकार तो रही थे तो से जिनटा को से निज अन्य मानकर सहयोग से लोड़ी था और से सहयोग लोड़ी से कार्यटा को कौन सुरखुरी कर तो आउ गोटे रहा भावप्रवणता विषय आत्मसचेतनता आम जो भावप्रवण बेले बेले जाए तो से सब भावनाटा दूरे रहा से आम कौन ना से आम सेल्फ अवेयरनेस रखा दरकार तो ये सब जिनस प्रति दृष्टि देवा दरकार आत्मप्रेरणा और आत्मनियंत्रण कौन आत्मप्रेरणा मान निजुक निजे आम प्रमिस करवा दरकार मुझे कमटा करपरि ये सब कार्य मोपाई निहाती करवा आवश्यक अधिक पूर्ण अनुभव करने कौन ये ना मुझे गोटे कथा कहे जस्ट टे जो लिखाई से पदा पढ़ू आत्मनियंत्रण हूँ तुम शक्ति स्थिति भावना चिंताधारा और आचरण उपर नजर रखा एवं परिचालना करार क्षमता सुस्थता प्रेम संपर्क शिक्षण भली सकारात्मक फलाफल सृष्टि करे। आमे किपरी चाप सहित मुकाबले करिबा एवं एहिपरि अन्य समस्त कार्यकलाप अभिप्रस्तर स्थापन करे। एही दक्षता विकास पर आत्मसचेतनता भावप्रवण बुद्धि संवेदनशील उत्साह चाप सहित प्रभावशाली भाव में मुकाबला करवा अन्य मानकर सहित भल संपर्क एवं ध्यान बजाय रखा आवश्यकता करे आवश्यक करे। यह पिलादिन एक बड़ विकासमूलक कार्य छोट बलू आम आम भावना प्रति श्रेष्ठ चिंताधारा रखा ये सब जो जिन कहूँ बारंबार तो से जिनस को खाली शुण तो से जिनसा देखिए जी कर भाव में ये चैप्टरटा भलसे बुझीपर आई चैप्टरटा पढ़ा भी एत भी इंपोर्टेन्स ना जी तुम यहाँ को भलसे बुझीगल तो तुम्हें जी क्वेश्चन आसला कि यहाँ मेन नुहे कि परीक्षा आम कि पढ़ीदा घोषिक लिखा तो आटलिस्ट यहाँ को भलसे बुझिकी आम निजे धारणा करवा दरकार। थैंक यू। आज क्लास केमती लगला कमेंट्स करके जनइबे ठीक अच्छे थैंक्स।